ଛତିଶାପାଟର ଜଳ ଠିକ୍ସେ ନିଷ୍କାସନ ନ ହେବା ଫଳରେ ଆଠଗଡ଼ ବ୍ଲକର ଭାତହାଣ୍ଡି ଭାବେ ପରିଚିତ ନଅଭେଢ଼ା ଅଞ୍ଚଳରେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଯାହାଫଳରେ ହଜାର ହଜାର ହେକ୍ଟର ଚାଷ ଜମି ଏବେ ଜଳମଗ୍ନ ହୋଇପଡ଼ିଛି ଛତିଶାପାଟରୁ ଜଳ ନିଷ୍କାସନ ହେବା ପାଇଁ କୈଳପଡ଼ା ପଞ୍ଚାୟତ ଡିହସାହିଠାରେ ଆଠଟି ସୁଇଚ୍ ଗେଟ୍ ରହିଛି କିନ୍ତୁ କିଛି ଅସାମାଜିକ ଯୁବକମାନେ ସେହି ସୁଇଚ୍ ଗେଟ୍କୁ ବନ୍ଦ କରିକି ମାଛ ମାରିବା ଫଳରେ আঠগড় যে নেড়া অঞ্চল রয়েছে যে পাঁচ হাজার উর্ধ্ব হেক্টর চাষ জমি বর্তমানে জলমগ্ন হয়ে পড়েছে এবং চাষ জমিগুড়িক সম্পূর্ণ ভাবে জল যুয়ে দেখবেবল জল আও জল দেখা তো এই মানে দেখিপা চাষী যে আঠগড় নবেড়া অঞ্চল রয়েছে ছ গাঁ পঞ্চায়েত শশাঙ্গ चरा भौरी बलिपुर बाणीपदा बडपदा गाँई सबु अञ्चल जो रहि हजार, हजार हजार हेक्टर चास जमि बर्तन जलमग्न पढ्छु त यहाँको नै बर्तमान पूर्वहरू पा आसे कि दिन दुई चली चाहिँ कि बर्तमान पन्ध्र दिन धरि यही चास जमिगुडिकै पामिरहलर बर्तन चास जमिगुडिक सम्पूर्ण भावर नष्ट हे पसला धान गुडिक त तो आमसित तो चासी अनि तर प्रतिक्रिया दिन आ नतेदिन समस्या आउँ र रहेको ପାଖାପାଖି ପନ୍ଦର ଦିନରୁ ଉର୍ଦ୍ଧ୍ୱ ହେବ ଏ ପାଣି ଛତିଶା ଜଳରେ ନିଷ୍କାସନ ହେଉନି ଏହାର କାରଣ ପାଲଟିଛି ଯେଉଁ ଆମର କଳପଡ଼ାଠାରେ ଥିବା ଯେଉଁ ଆଠଟି ଗେଟ୍ ଅଛି ସେ ଆଠଟି ଗେଟ୍ରେ କିଛି ଅସାମାଜିକ ବ୍ୟକ୍ତି ସେଠାରେ ବନ୍ଦ କରି ମାଛ ମାରୁଛନ୍ତି ଯାହାଫଳରେ ଛତିଶା ପାଟରୁ ପାଣି ନିଷ୍କାସନ ହୋଇପାରୁନି ଏବଂ ଚାଷୀ ଭାଇମାନେ ହଜାର ହଜାର ଚାଷୀ ଭାଇ ଆମର ଏଠୁ କୁମାରପୁର ଶସାଙ୍ଗ ଛଅ ଗାଁ ଚୋରାମୁରି ବାଳି ସାରକୋଳି ଏବଂ ବାଣୀପଦା ବଡ଼ପଦାକା ନିର୍ଭର ଚାଷ ଉପରେ ଏମାନେ କର୍ଜପାତି କରିକି ଏବଂ ସୋସାଇଟିରୁ ଲୋନ୍ ଆଣିକି ଏମାନେ ଚାଷ କରୁଛନ୍ତି ଇ ଯେଉଁ ପାଣି ବଡ଼ ଜମା ରହିବା ଫଳରେ ଧାନ ଶସଗୁଡ଼ା ସବୁ ନଷ୍ଟ ହୋଇଗଲାଣି ଏବଂ ଏହା ଏଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ ଯେ ଯଦି ସେମାନଙ୍କୁ ନିଲାମ ଦେଇଛନ୍ତି ସେ ନିଲାମଟାକୁ କ୍ୟାନସଲ୍ କରାଯାଉ ଏବଂ ସେଠାରେ ଏକ ସୁରକ୍ଷା କର୍ମୀ ସେ ଗେଟ୍ ପାଖରେ ନିୟୋଜିତ କରାଯାଉ ଯାହାଫଳରେ তাকে আধা সৃষ্টি করা হবেনি পা প্রবাহিত হবার এবং তাস্ত যে চাষী ভাই ধান নষ্ট হয়েছি সে তুরন্ত চিহ্নট করে তািপূরণ দেওয়া আমার দাবি আমি সরকার পাখি উপস্থাপন করছু যেভাবে ভাবে শুনে আঠগড় ব্লকর বারটি গাঁর হাজার হাজার হেক্টর চাষ বর্তমান জলমগ্ন হয়েছে তো এই মানে যেতবে আপন মানে ধান করি বর্ষা যাক আহার সংগ্রহ তো বর্তমানে বুড়ি কি ଆଜ୍ଞା ମୁଁ ତ ଧାର କରଜ କରି କରିଥିଲି ତିନି ଏକର ଜମି ମୋର ସମ୍ପୂର୍ଣ୍ଣ ପାଣିରେ ବୁଡ଼ିଯାଇଛି ତେଣୁ ଆମର ଏଇଠି ତିନିଟା ପଞ୍ଚାୟତର ପାଖାପାଖି ଦଶ ଖଣ୍ଡ ଗାଁ ଜଳମଗ୍ନ ହୋଇ ରହିଛି ଯାହାକି ପନ୍ଦର ଦିନ ହେଲା ପାଣି ଛାଡ଼ୁନି ସେ କୈଳପଡ଼ା ପଞ୍ଚାୟତର ଯେଉଁ ଗେଟ୍ ରହିଛି ସେ ଗେଟ୍ଟି କିଛି ଲୋକ ପାଣି ଛାଡ଼ୁନାହାଁନ୍ତି ମାଛ ଧରିବା ପାଇଁ ପାଣି ଛାଡ଼ୁନାହାନ୍ତି ତେଣୁ ଆମେ ବହୁତ ଅସୁବିଧା ହେଉଛୁ ଅସୁବିଧାର ସମ୍ମୁଖୀନ ହେଉଛୁ ତେଣୁ ସରକାର ପାଖରେ ଗୁହାରି କରୁଛୁ ଆମକୁ କୌଣସି ପ୍ରକାର ସୁବିଧା ଆମକୁ କରାଇଲେ ଆମେ ଉପକୃତ ହେବୁ କ'ଣ କ'ଣ ସବୁ ସମସ୍ୟା ଉପୁଜୁଛି ଏଇ ପାଣି ରହିବା ଫଳରେ ଆପଣଙ୍କର ଅଞ୍ଚଳରେ କ'ଣ କ'ଣ ସମସ୍ୟା ସୃଷ୍ଟି ହେଉଛି ସମସ୍ୟା ସୃଷ୍ଟି କ'ଣ ମାନେ ଆମ ଚାଷୀ ଭାଇଙ୍କର ମାନେ ନଷ୍ଟ ହେଉଛି ଆଉ ସବୁ ଜିନିଷ ଆଉ ଏ ହେଉଛି କଥା ଆଉ ଆମେ ଯେଉଁ ଚାଷୀ ଭାଇ ଆମେ ଯେତେ ଅଛୁ ଏଠି ମାନେ ପାଞ୍ଚ ଖଣ୍ଡି ଗାଁର ଏଠି ସବୁ ଜାଗା ମାନେ ନଷ୍ଟ ହେଉଛି ସେମାନେ ଯେଉଁ ପାଣି ଅବରୋଧ କରୁଛନ୍ତି ସେଇ ସାମେ ମାନେ ମରୁଛୁ ଆଉ ଏଠି ଯେଉଁ ଆମର ଯେଉଁ ମାନେ ପଇସା ପତ୍ର ଧାର କର୍ଜ କରିକି ଆମେ ଯେଉଁ ଖର୍ଚ୍ଚ କରିକି ମାନେ ଇଏ କରୁଛୁ ଆମେ ଦେଖିଲା ବେଳକୁ ମାନେ ମରୁଛୁ କର୍ଜ ସୁଝିପାରୁନୁ

আপোন দেখুচোন ভিজলে আমি ক' কয় অধিক কিছু ক'ৰবাত দৰকাৰ নাই সমস্যা আহিছে আমাৰ গেট ন ৰ দৰকাৰ গেট নৰহেলে আমাৰ ঠিক লাভ হ'ব কাই চাৰিদিন পানী পচিলা চাৰিদিনকে বাৰিলা ই গেট চাৰিদিন পানী পূৰাই দিলে তাৰপৰা দিন বাৰু বন্দ কৰি দিলে বাৰ দেখিলে খোলিব বাৰ ন দেখিলে খোলিব নাই আৰু যদি তুমি ক' কচল গা গোলোঁতে ক'লে মাৰি পকাইদেউ নে যা কিছু তো এই যোনবেলি গেট পকা যাওঁ গেট পকাইপ'ৰ চাছী মানে এই যি অভিযোগ কৰ অশীল ভাষাৰে গাগল কৰিব সৈতে ধমক চমক দিয়া যাওঁ তোমাৰ আউজী অ মৌচা এই আচিব কিয় পানী আচাৰ দ্বাৰা আমাৰ বহুত অসুবিধা হ'ল গাই গৰু মানে পদা বাহি পাৰ নহি ফচল নষ্ট হ'ল এইচব অসুবিধা হ'ল আৰু লোক চলপ্ৰচল কৰিবকৈ অসুবিধা হ'ল

ହଁ ଚାଷ ତ ଗଲାଣି ଆଉ ଚାଷ ଜମି ସବୁ ଶହ ଶହ ଏକର ଧାନ ଜମି ବୁଡ଼ିକିରି ନଷ୍ଟ ଆଉ ଆମେ ଅସୁବିଧା ଭୋଗ କରୁଛୁ ଆଉ ପାଣି ହଁ କଲେକ୍ଟରକୁ କହିଥିଲେ ଆଉ କାହାକୁ ଯାଇ କହିଛନ୍ତି ସବୁ ଦୁଇ ତିନି ଦିନ ହେଲା ଯାଇ କଲେକ୍ଟରକୁ କହିଛନ୍ତି ବି ଡିଓଙ୍କୁ କହିଛନ୍ତି ସେମାନେ ତାଙ୍କର ଅସୁବିଧା ବୁଝିବା କହିଛନ୍ତି କେମିତି পানীটাই নিষ্কাশন হ'ব এইগুক আমাৰ অভিযোগ আকৌ তো যে এই গাঁৱৰ যেতিয়া বনাই পৰিস্থিতি সৃষ্টি হৈছি কৃত্ৰিম বনাই তই চাছীমান নিকটোৱে বৰ্তমান আচিকি পহঁচিহ বিজেপি নেতা অভয় বাৰ্গী তু আমি প্ৰতক্ৰিয়া নাবা এইযোৰ পানীক কিভৰি ভাৱে তুৰন্ত নিষ্কান কৰা পদক্ষেপ নেকি দেখোন সৰ্বপ্ৰথমে কয় চাই যে চাষী ভাই মানে হ'ব আমাৰ মেৰুদণ্ড আমাৰ অন্নদা ঠিক সময়ৰে এই সময়ৰে বৰ্তমান ধান থোড বাৰি আ এই সময়ত কিন্তু দেখুত আপন ধান গছ পা যেটা কি ধান গছক বর্তমানে পচিগলা তেমন চাষি ভাই মানে এটি লগভগ আমার এটি চারি পাঁচটি পঞ্চায়েত অিনিমম চারি পাঁচ হাজার হেক্টর জমি অবুড়ে জলমগ্ন দেখা যাচ্ছে তেমন এম যাই বারম্বার কইকি আসছেন সরকারকে নদন করেছেন এবং বিশেষ করে আমার যেটা কয়েলপড় যে গেট অসামাজীবিক ব্যক্তি নেই টেডর নেই শুণা যাচ্ছে কি টেন্ডর নেই এমানে কেমন অসামাজিক ব্যক্তি তাঁর গাড়িগুলোজ করেছেন এটা আমি ঘোর নিন্দা করছু এবং বিশেষ করে আমার কটক জেলার জেলাপাল নিবেদন করছি চাষি বাহিনী প্রত্যেক দৃষ্টি দিওত এবং যথাশীঘ্র ଯେଉଁ ଅସାଜୀବକ ବ୍ୟକ୍ତି ଏମାନଙ୍କୁ ଗାଡ଼ି ଗ୍ଲୋଜ୍କୁ ପଡ଼ୁଛି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ବିଶେଷକରି ଯଦି ଟେଣ୍ଡର ଦିଆଯାଏ ସେ ଟେଣ୍ଡରଟାକୁ ବର୍ତ୍ତମାନ ବନ୍ଦ କରି କିପରି ଭାବରେ ଜଳ ନିଷ୍କାସନ ହେବ ଏବଂ ଚାଷୀ ଭାଇମାନେ ଉପକୃତ ହେବେ କାରଣ ଧାର କରଜ କରିକି ବର୍ତ୍ତମାନ ସେ ତାଙ୍କର ପୁରା ଯେତିକ ପୁଞ୍ଜି ଥିଲା ଧାନରେ ବର୍ତ୍ତମାନ ଲଗାଇ ଦେଇଛନ୍ତି ତେଣୁ ସେମାନେ ନାହିଁ ନଥିବାର ଅସୁବିଧା ହୁଅନ୍ତୁ ହେଉଛନ୍ତି ତେଣୁ ଏଥିପାଇଁ ଜିଲ୍ଲାପାଳ ବିଶେଷ କରି ଧ୍ୟାନ ଦେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି ଯେଉଁଭଳି ଭାବରେ ଚାଷୀମାନଙ୍କଠୁ ଶୁଣୁଥିଲେ ଯେ ଧାର କରଜ କରିକି ବର୍ତ୍ତମାନ ଚାଷ କରିଥିଲେ ବର୍ତ୍ତମାନ ବର୍ଷଯାକର ଆହାର ବର୍ତ୍ତମାନ ବୁଡ଼ିବାକୁ ଯାଉଛି କାରଣ ଲଗାତାର ପନ୍ଦର ଦିନ ଧରି ଏଇ ଯେଉଁ ରହିଛି ପାଞ୍ଚ ହଜାର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ପାଣି ଜମି ରହିଛି କାରଣ ଛତିଶାପାଟର ଜଳ ଠିକ୍ସେ ନିଷ୍କାସନ ହେଉନି ଯାହାଫଳରେ ଏଇ ପାଣି ରହିଛି ପୂର୍ବରୁ ଆସେ ପାଣି କିନ୍ତୁ ଦୁଇରୁ ତିନିଦିନ ରହି ପାଣି ତାର ମହାନଦୀକୁ ଚାଲିଯାଏ କିନ୍ତୁ ଛତିଶାପାଟର ଯେଉଁ ଅସାମାଜିକ ଯୁବକମାନେ ମାଛ ଧରିବା ପାଇଁ ଯେଉଁଭଳି ଭାବରେ ଏଇ ଯେଉଁ ସୁଇଚ୍ ଗେଟ୍ ରହିଛି ତାକୁ ବନ୍ଦ କରିବା ଫଳରେ ଏଇ ଅଞ୍ଚଳରେ ଏକ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ତେବେ ଯଦି କଟକ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ କିଭଳି ଭାବରେ ଉକ୍ତ ସୁଇସ୍ ଗେଟ୍ ଯେଉଁଗୁଡ଼ିକ ବନ୍ଦ କରିକି ରଖାଯାଇଛି ସେଗୁଡ଼ିକ ଖୋଲିବା ପାଇଁ ବର୍ତ୍ତମାନ ଚାଷୀ ମହଲରେ ଦାବି ହୋଇଛି ଆଠଗଡ଼ରୁ ସନ୍ତୋଷ ବାରିକ ଅର୍ଗସ ଦେଉଛି